षड्यन्त्र गरी नवदासको हत्या गराइछि। यससहित नवको साम्राज्य दखल पाइ बर्डर गराइछि बोली से प्रतिक्रिया रखिछन्ति। सहस कोटी टंकार कलेक्शन पाइ एही हत्या गराइछि। सोडे कांग्रेस विधायक संतोष सिंह सालुजा मध्य बड़ अभियोग आनिछन्ति। नवदासको हत्याकाण्ड पछरे रहिछि बड़ षड्यन्त्र। शत्रु तांको निज दलरु होइथाइ पारन्ति बोली से अभियोग करिछन्ति। हत्याकाण्डरे बड़ बड़ लोकंकर संपृक्ति रहितबा अभियोग करिछन्ति से। ତାଙ୍କର ତ ବହୁତ ପ୍ରକାର ବିଜନେସ୍ ଥିଲା, ସେ ଗୋଟେ ସାମ୍ରାଜ୍ୟ ଥିଲା, ସେ ସାମ୍ରାଜ୍ୟର ତାଙ୍କର ଯେଉଁ ଚାଲିଥିଲା ବିଜନେସ୍, ସେଠୁ ଜଣାପଡ଼ୁଛି ଏଠି ଗୋଟେ ଷଡ଼ଯନ୍ତ୍ର ଅଛି, ଯେଉଁଟାକି ପଲିଟିକାଲ ଷଡ଼ଯନ୍ତ୍ର ବି ଏଠି ଅଛି। କାହିଁକିନା ଆଗରୁ ଆପଣମାନେ ଦେଖନ୍ତୁ, ଗୋଟେ ଗୋଟେ ଖଣିର ମାଲିକ ଅଛନ୍ତି ପଲିଟିକାଲ ଲୋକ, ଆଉ ସେମାନେ ଖଣିର ମାନେ ସେଇ ଖଣିରୁ ଟଙ୍କା ଆଣି ବିଜନେସ୍ରେ ଲଗାଉଛନ୍ତି, ଯେଉଁ ଆପଣ ଇଲେକ୍ସନ୍ରେ ଲଗାଉଛନ୍ତି। ଏବେ ବି ଯେଉଁ ଥିଲା ସାମ୍ରାଜ୍ୟ ନବଦାସଙ୍କର, ପଶ୍ଚିମ ଓଡ଼ିଶାର ଜଣେ ଗୋଟେ ଟାଣୁଆ ନେତା, ତାଙ୍କ ସାମ୍ରାଜ୍ୟକୁ ଖତମ କରିକି ସେଠି ଆଉ ଜଣେ କେହି ନେତା ହୋଇକିରି ପୁଣି ସେଠି ପହଞ୍ଚିକିରି ସେଠି ଟଙ୍କା କଲେକ୍ସନ୍ କରିକି ନବଦାସ ଜାଗାରେ ଆଉ ଜଣେ କେହି ହେଲା ଭଳିଆ ଜଣାପଡ଼ୁଛି। ତେଣୁ ସେଇଟାକୁ ଟିକେ ଭଲ ଭାବରେ ଦେଖିଲେ ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ଷଡ଼ଯନ୍ତ୍ର କରାଯାଇଛି ଆଉ ତାଙ୍କୁ ମାରି ଦିଆଯାଇଛି। ଦଳଗତ ନିର୍ବିଶେଷରେ ଦୁଃଖିତ ହେବା କଥା, ସମ୍ବେଦନା ଜ୍ଞାପନ କରିବା କଥା, ଏବଂ ଏବେ ତାଙ୍କର ଯେଉଁ ହତ୍ୟା କରାଯାଇଛି ପୁଲିସ SI ଦ୍ୱାରା, ତାର ତଦନ୍ତ କେଉଁଭଳି ଭାବରେ ଭଲ ଭାବରେ ହେବ, ଯେଉଁଟାକି କଂଗ୍ରେସର ଆମେ ପ୍ରଥମ ଦିନରୁ କହିଛୁଁ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟର ତତ୍ତ୍ୱାବଧାନରେ SIT ତଦନ୍ତ ହଉ ବୋଲି ଆମେ ପ୍ରଥମ ଦିନରୁ ବି କହିଛୁଁ, ଏବଂ କାଲି ମଧ୍ୟ ଆମର CLP ଲିଡ଼ର କହିଛନ୍ତି। ସେଇଟା ହେଲେ ମୁଁ ଭାବୁଛି ତଦନ୍ତ ଭଲ ଭାବରେ ହେବ, ଏବଂ ବିଶେଷ କରି ଗୋଟେ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀଙ୍କ ଯେଉଁ ହତ୍ୟା କରିଛି ତା'ର କ୍ଷୟ ମିଳିବ।